Hey guys, good morning. So, ini masih di sekolah pray to kicu bi kamu waktu kali huni mau dia dikbar tuh bilo mana kurbi mana kicu bi kamu kori hobo nih ya bilo rebi. Kayak gini, jauh amaro bilo pura udah sih to mana kicu kamu kori hobo nih udah biso pokemi dikha. Adjust agar mending dikha jadi dikhe. Podompuru asih di bisa kau nanya lihat dikwa baik nuri gudo dek pukul mudah lagu jundi mau just talk mau dikem dikya to borsa kaila ina dikwa tuh ini itu ina pukul ogor lagi juga mudah gudo dek jeki gudo dek kayi saya lagi mudah ogo aku tiga ini kakak orang cari gudo tiga just talk kali bau bisa dawa dikya iya lah kamu iya butuh bodo kamu nona pura puko kayla mana kayaknya na baik orang jalan tiap orang bi to baik orang bertaman juga bolo sih sabu atau potro gudo deh bi kayla ni modyo to kayaknya na nopo kayla mana na iya dikpari aja tebal bi amaro pray to kando binda bi lagi juga puko modyo iya jadi nopo kayak bisa bertaman to kayaknya na di din borsa ala atau ini borsa din ora ସବୁବେଳେ ଅଠା ୟୁଜ୍ କରିବେ ଯେତେବେଳେ ଯେଉଁ ବି ବିଷ ଦେବେ ଆପଣ ଯେଉଁ ଅଠା ୟୁଜ୍ କରିବେ ମୁଁ ସେଇଟା ବି ଦେଖେଇମି ଦେଖିବା ଯାଇକି ବିଷ ଦୁଇଟା ଆଣେ ଆଉ ପଇସା ପତ୍ର ବି ଏଇନା ବି ସର୍ଟ ପୁରା ଇଏ ଲଗା ଟାଇମ୍ରେ ପଇସା ପତ୍ର ସବୁବେଳେ ସର୍ଟ ହେଉଛି ଆଉ ଦେଖିବା ଯେତିକି ବି ପାରିମି ଦେଖିବା ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ତ ଗୋଟେ ଗୋଟେ ଖାଇଲେନି ମଧ୍ୟ ଗୋଟେ ଜାଗାରେ ମୁଁ ପତ୍ର ଦେଖୁଥିଲି ଯେ ଖାଇଲେନି ସମୟ ମାନେ ପତ୍ର ବି ତ ଦେଖେଇବି ଆପଣଙ୍କୁ ଜଷ୍ଟ ଦେଖିବା ଗୋଟେ ଗଛ ମୁଁ ଆପଣ ଦେଖିବି ମଧ୍ୟ କାହିଁକି ନା ଇଏ ବର୍ଷା ହେଲା ପରେ ଆପଣ ସବୁବେଳେ ଦେଖିବେ ଗଛକୁ ବି ନଜର କରିବେ ସବୁବେଳେ ମଧ୍ୟ ତ ଗୋଟେ ଖାଇକି ଦେଲେନି ଏଠି ମଧ୍ୟ ପୁରା ପୋକ ଖାଇଲେନି ପତ୍ର ବି ଏଇଟା ଦେଖିବୁ ଜାଣନ୍ତୁ ଏଇଟା ଦେଖିପାରିଥିବେ ପତ୍ର ବି ଖାଇଲେନି ମଧ୍ୟ ଏଇଟା ପୋକ ବସିଲେନି ସମୟ ମଧ୍ୟ ଏଇଟା ପୋକ ଲାଗିଗଲେନି ଆଉ ସବୁବେଳେ ନଜର ରଖିଲା ମାନେ ଏକ ଦେଖିବେ ଆପଣ ସବୁବେଳେ ବାଇଗଣ ବହୁତ ଭଲ ଜଲ୍ଦି ବି ଗ୍ରୋଥ୍ ହେବ ଜଲ୍ଦି ବି ଫଳିବ ମଧ୍ୟ ଏ ବାଇଗଣ ତ ଜଲ୍ଦି ଜଲ୍ଦି ଆପଣ ବିଷ ପକେଇବା ପଡ଼ିବ ଏଠାକୁ ତ ବିଷ ସବୁବେଳେ ଦେଖୁଥିଲି ମୁଁ ଆପଣଙ୍କ ବିଷ ଟିକେ ଜଷ୍ଟ ସବୁବେଳେ ଟିକେ ଦେଖୁଥିବେ ଗଛ ବି ନଜର କରୁଥିବେ ମଧ୍ୟ ତ ଫଳ ପାଇଁ ନହେଲେ ସେ ଗଛ ବି ଗ୍ରୋଥ୍ ହେଇଗଲାଣି ବାଇଗଣ ଗଛ ଦେଖୁଥିଲେ ତ ମୁଁ କହିବାର ହେଲା ଆମର ବର୍ଷା ହେଲା ମାନେ ଦେଖିବେ ସେ ଯେଉଁ ଧୋଇ ହେଇଗଲା ସଫା ହେଇଗଲା ବର୍ତ୍ତମାନ ଗଛ ବି ତ ପୋକ ଲାଗିବାର ବହୁତ 90% ମାନେ ରହିଥାଏ ପୋକ ଲାଗିଯିବେ ମଧ୍ୟ ତ ସମ୍ଭାବନା ରହିଥାଏ ସେଥିଲାଗି ଆପଣ ଆଗତୁରିଆ ପ୍ରଶସ୍ତ ରୁହନ୍ତୁ ଯେ କି ବର୍ଷା ହେଲା ତ ବିଷ ପକେଇବା ପାଇଁ ଚେଷ୍ଟା କରିବେ ଆଉ ମୁଁ ତ ଥରେ ବି ଏଣେ ବିଷ ଦେଇନି ଏବେ ଦେବା ଏଇ ବର୍ଷା ହେଲା ଆଜି ଜଷ୍ଟ ଖାଲି ଖରା ହଉ କାହିଁକିନା ବିଲରେ ଜମା ପଶି ହେଉନି ମଧ୍ୟ ଏତେ କାଦୁଅ ବି ଗୋଡ଼ ଲାଗିଯାଉଛି ତଥାପି ମୁଁ ଚେଷ୍ଟା କରିତେ ଦେଇତେ ତ ଦେବାକୁ ପଡ଼େ ଆଗେ ତାହେଲେ ବନି ରୁହ ଦେଖିବା ଆଜି ବିଶେଷ ପୋଟଳ ମଧ୍ୟ ବି ନାହିଁ ଏ ପୋଟଳ ବି ଦୁଇ ଦିନ ହେଲା ତୋଳୁନି ମଧ୍ୟ ତ ପୋଟଳ କମିଯାଇ ଦେଖିପାରେ ମୋର ଫୁଲ ଜଷ୍ଟ ହାଲକା ହାଲକା ଏମିତି ଅଛି ବେଶୀ ନାହିଁ ମଧ୍ୟ ଫୁଲ ଗୋଟେ ଗୋଟେ ବାହାରୁଛି ଜାଣନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ପୋଟଳ କେତେ ଅଛି ଦେଖିବେ ଆପଣ ବି ତ ବିଶେଷ ବି ନାହିଁ ମଧ୍ୟ ଫୁଲ ବି କଟିଗଲାନି ବହୁତ ଗୁଡ଼ିଏ କଟିଯାଇଛି ମଧ୍ୟ ତ ଏଇ ଦୁଇ ଦିନ ତିନି ଦିନ ହେଲାଣି ତୋଳୁଣି ମଧ୍ୟ ତ ବର୍ଷାରେ ବି ଦେଖିବା ଗୋଟେ ଗୋଟେ ବଢ଼ିଯାଇଛି ମଧ୍ୟ ତ କାଲିକି ଏଗୁଡ଼ା ସବୁ ଯେତିକି ବି କାଲି ସମୁଦ୍ରି ବାଛିଲି ମୋର ଯେତିକି ବିଲ ମୁଁ କରିଛି ଏଗୁଡ଼ା ସମୁଦ୍ରି ମଧ୍ୟ ତୋଳ କେମିତି ଦେଖିପାରିବେ ତ ସମୁଦ୍ରି ଏଗୁଡ଼ା କାଲିକି କାଲି ସମୁଦ୍ରି ତୋଳି ଦେବାକୁ ପଡ଼ିବ କାଲି କାହିଁକି ନା ଗୋଟେ ବାହାଘରର ଯେତିକି ବି ଦେଖିବା ତାକୁ ଦେବାକୁ ପଡ଼ିବ ତ ଜବାବ ଦିଆଯାଇଛି ତ ଦେଖିବା ମନେ ରୁହନ୍ତୁ ଦେଖିବା ତ ଆଜି ତ ବିଶେଷ ଆଉ ଦେଖେଇ ପାରିଲି ମଧ୍ୟ ଆଉ ଦେଖିପାରିବେ ମୋର ସେପଟ ହିଡ଼ ଗୋଟେ ଭଙ୍ଗା ହେଉଛି ହିଡ଼ ଗୋଟେ ମୋର ସେଇ ହିଡ଼ଟା ମଧ୍ୟ ସେଇଟା ପୁରା ଭାଙ୍ଗିବାକୁ ପଡ଼ିବ ମୋତେ ସେ ହିଡ଼ କାହିଁକିନା ବର୍ଷା ଦିନ ଆସିଲାନି ବର୍ତ୍ତମାନ ଟିକେ ଭେଜିଗଲାନି ତ ହିଡ଼ଟା ନ ଭାଙ୍ଗିଲେ କାହିଁକିନା ଆମର ଟାଇମ୍ କ'ଣ ଆମର ବିଲାତି ଲଗା ଟାଇମ୍ରେ ଏଇଟା ବିଲାତି ଲଗେଇବାକୁ ପଡ଼େ ସେଥିଲାଗି ତା ପୁରା ଗଡ଼ାଣିଆ କରିବାକୁ ପଡ଼ିବ ବିଲାତି ବିଲାତି ବାଡ଼ି ଗୁଡ଼ା ସେଥିଲାଗି ମୁଁ ଆଣିଦେଉଛି ଏକ ଦେଖିବା ବନି ରୁହନ୍ତୁ ମୁଁ ଜଷ୍ଟ
ଟିକେ ଦାନ୍ତ ବସିବାକୁ ପଡ଼ିବ ତ ଭୋକ ଲାଗିଲାନି ଆଜିରୁ ଟିକେ ଆସିକି 7:30 ହେଇନି ମଧ୍ୟ 7:30 ହେବାକୁ ଯାଉଛି ତଥାପି କ'ଣ ଦୁଇଟା ନାସ୍ତା କରିବା। ପାଇଁ ଆମେ ଆସିଛୁ ଆମର କୁଚିଆ କେତେଟା ମଧ୍ୟ ଟାଣି ସାରିଲୁଣି ତ ଲାଷ୍ଟକୁ ଦେଖେଇବା ଆପଣଙ୍କୁ ଘରକୁ ଗଲା ପରେ। ତ ବର୍ତ୍ତମାନ ଆମେ ଖୋଜୁଛୁ ଦେଖିବା ଆସିକି 4:00 ହେଇଗଲାଣି ମଧ୍ୟ ତ ଘରକୁ ପଳେଇବା ଦେଖିବା ବନିରନ୍ଧିକା କ'ଣ ହେଉଛି। ତ ପଳେଇ ମୁକ ଲାଗିଲାଣି ବାଦୁରେ ଆଉ ଲାଗୁନାହାନ୍ତି ମଧ୍ୟ ଏଇ ଗଡ଼ିଆଟା ଦେଖିପାରୁଥିବେ ଗଡ଼ିଆଟା ବର୍ତ୍ତମାନ ବସୁଛୁ ଆମେ ତାହେଲେ ଦେଖା ଆଜି ପାଇଁ ପୁଣି ଦେଖା ହେବ ଯାଇକି ଘର ପାଖରେ ଯଦି ଦେଖା ହେବ ଯଦି ଟାଇମ୍ ହେବ ମିଳିବ କାଟିବା ପରେ ପୁରା କାଦୁ ମାଦୁ ହେଇଯାଇଛି ମଧ୍ୟ। ସେ ଯାଇକି ଆସିସାରିଲୁଣି ମଧ୍ୟ ତ କୁଚିଆ ଧରି ଯାଇଥିଲୁ ଦେଖିପାରୁଥିବେ ତ ବର୍ତ୍ତମାନ ଏଇ ସନ୍ଧ୍ୟା ହେଇଗଲାଣି ମଧ୍ୟ ତ ଭାବିଲେ ଏଠି ଜଷ୍ଟ ଆପଣ ଟିକେ କଥା ହୁଏ ତ ଦେଖିପାରୁଥିବେ ମୁଁ ଗାଧେଇମି ବୋଲି ଗାଇ ସାର୍ଟ ପ୍ୟାଣ୍ଟ ଖୋଲିଲିନି ମଧ୍ୟ। ତ ଦେଖିବା ଏଇ ତ ଯାଇଥିଲୁ ପ୍ରାୟତଃ ଆମେ 3-9 ଜଣ ଆମେ 9 ଜଣ ଭଳିଆ ଯାଇଥିଲୁ ମଧ୍ୟ ତ 9 ଜଣ ଯାଇକି କମସେ କମ୍ ଆଣିଥିଲୁ ମଧ୍ୟ କୁଚିଆ ବି ବେଶୀ ନୁହେଁ କମସେ କମ୍ ହେବେ 40 ପାଖାପାଖି ପ୍ରାୟତଃ ହେବେ ମୋତେ ଯାହା 40 ହଁ 40 ପାଖାପାଖି ହେବେ 40 ଭଳିଆ କୁଚିଆ ମଧ୍ୟ ଆଣିଥିଲୁ ଆଉ ବିଶେଷ ଆପଣଙ୍କୁ ଦେଖିପାରିନି କାହିଁକିନା କେମିତି ଜଲ୍ଦି ଧରିକି ଆମେ ପଳେଇ ଆସିବୁ ବୋଲେ ସେଇ ଦିନ ଆଉ ଦେଖିଲା ବେଳକୁ ମୋବାଇଲ ମାନେ ଧରିଦେବି ଆଉ ମନ ହେଲାନି ମଧ୍ୟ ତଥାପି ମୁଁ ଚେଷ୍ଟା କରିଥିଲି ଯେତିକି ଆମର ଟିକେ ଧରିତେ ଆଉ ସେଠି ମୁଁ ବି ଜଷ୍ଟ ଆପଣଙ୍କୁ କଥା ବି କହିପାରିଲି ମଧ୍ୟ। ତ ଦେଖିବା ଆଜି ପାଇଁ ଭିଡ଼ିଓ ଏଇଠି ରଖିବାକୁ ପଡ଼ିବ ମୋତେ ତ ଏଇ ଗାଧେଇ ଆସିଲି ସନ୍ଧ୍ୟା ଆସିକି 5:30 6:00 ହେଇଗଲାଣି
तो मुझे गाधे पड़े जस्ट खाई पलायन जार गाधे आज तो देखिए ये आज रखा पड़े मुझे किसी देखे पाली मध्य तो आसिक खाइले दीटा भात बहुत बाट आसते आईनु आम शाला पिला जाइए गोटे एमती आम एक तीन जन जाइनु आपटर आसते छः जन एमती आम टोटाल नौ जन जाइनु तो नौ जन जा आईला बेल को मान भारी कष्ट कि नुहे गाड़ी मोटरसाइकिल जाइनु कम से कम ये तो हम आठ किलोमीटर भाया बाट जाइनु गाड़ी तो गाड़ी जा आईनु आसिक खाई खाइनु बाटे दे खाई खुआई तो आज ये वीडियो जब वीडियो भल लगे निश्चय लाइक करेंगे वीडियो भल लगुच कि ना निश्चय कमेंट करेंगे भाई जी भल लगुन कह वीडियो भी करी ना है आज ये पुणी देखा लाइक करेंगे कमेंट निश्चय करेंगे।